मॉर्निंग वेलकम टू माय न्यू ब्लॉग। तो एबे गाधई पाथे रेडी हो गलेनी, तो आज जिबार अछि कॉलेज आडे संग माना सब मिसिया पई। तो एबे बाजिला 10:30, तो बाकी गाधई पाथे जळखिया भी सरलानी, आउ हमर राजा भाई भी आसरलेनी, तांको गाडी रे जिबा आज बुलिया पई। तो सेपटे भी संग साथी माने सब अछन, तांको भी देखा साक्षात करिवा। तो ठीक अछि, जिबा एबे कॉलेज, कॉलेज जाई देखा हवा संग मानक संगे सब। ओ एबे बौरो मोर बसि टिए कथा होतलु, तो देखि पर देबे कहिल सब्सक्राइब करो, लाइक करो। तो जहाँ भी थी आज ला ताको को सिखाई ला, बाकी ठीक हो जाए जीवा संगों ना संसो मिसिवा, ठीक बाहरी भावे। अबे ऐसे हमें पहुँच जाएं तो हम सांगों को गाँव रे, तो सिटी हम भाई जने तब ଏବେ ଯିବା ବାଲିକୁଦା, ବାଲିକୁଦା ଆମ ବଜାରକୁ ଯାଇ ବୁଲାବୁଲି କରିବା ସାଙ୍ଗସାଥିଙ୍କ ସାଙ୍ଗରେ ଯିବା ଚାଲ। କାଲିର ଡଗନ ଯିଏ ଆସି ପହଞ୍ଚିଯାଇଛନ୍ତି, ଆଉ ଭାଇ ଟିକେ ଚୁଟି ସାଇଜ କରିଦିଅ, ବାକି ଏଠି ରାଜା ବାବୁ ବି ଅଛନ୍ତି। ପଇସା ପଇଲା ନା କ'ଣ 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 ସାବିତ୍ରୀ ବ୍ରତ ହେଇଛି ନା ହେଇନି ଆଉ ସେ କରିଛନ୍ତି ତ ଠିକ ଅଛି। ଆଉ ତୋର ତ ଏଠି ଆମ ଓଡ଼ିଆ ପରମ୍ପରାକୁ ମାରି ସାରିଲେଣି। ଆମେ ସାଙ୍ଗମାନେ ସବୁ ଏଠି ଏକାଠି ହେଇଯାଇଛୁ, ଆମେ କଲେଜ ବେଳେ ଏଇ ଜାଗାରେ ବହୁତ ବସା ଉଠା କରୁଥିଲୁ। ତ ଏବେ ମୋ ଭାଇ ଆସି ପାଖରେ ପହଞ୍ଚି ଯାଇଛି, ମାଧବ ଆଉ କ'ଣ ଖବର କହ? ଭଲ ଅଛି ଭାଇ, କହ। ଆଉ ଗୋଟେ ମୋ ଭାଇ ଆସି ପହଞ୍ଚିଗଲେ, ରାଜା ଭାଇ ସକାଳେ ଦୂରରୁ ଆସି ବହୁତ ଖରାରେ ଭାରି କଷ୍ଟ କରିକି ଫୋନ କରି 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 ୱେଟ କରୁଛୁ ଅଧଘଣ୍ଟା ହେଲେ। ଆଜି ରାଜା ବାବୁଙ୍କ ଡୁକାଟି ସତଟା ଆଉଥିଲା, ଦେଖିଦେବେ ଡୁକାଟି ନ ଆଣି ତାଙ୍କ ପଲ୍ସର ଆଣିକି ଆସିଲେ। ମାଧବ ଭାଇ ତ ଆମର ଜିମ୍ର ଓନର, ତ ଆଉ ଜିମ୍ ଫିମ୍ କେମିତି ଚାଲିଛି? ଭଲ ଚାଲିଛି, କିନ୍ତୁ ଜିମ୍ ଟିକେ ବନ୍ଦ ହେଇଛି, ପଇସା ପତ୍ର ନାହିଁ, ଖାଇବାକୁ କ'ଣ କରିବା ଗରିବ। ତ ଭାଇକି ଡୋନେଟ୍ କର, ଭାଇର ଫୋନ୍ ପେ ସ୍କାନର ଦେଇଦେବି। ତ ଠିକ୍ ଅଛି, ଏବେ ଯିବା କମ୍ପ୍ୟୁଟର କ୍ଲାସ୍ ଆଡ଼େ, ଟିକେ ସାର୍ ମାନଙ୍କୁ ଦେଖାବି କରିବା। ତ ଠିକ୍ ଅଛି, କିଛି ଡିସ୍କସନ୍ କରିବାର ଅଛି, ଡିସ୍କସନ୍ କରିକି ଦେଖା ହେବା। ଆସିଥିଲୁ ଆମର ଫ୍ଲିପକାର୍ଟରେ କିଛି ଅର୍ଡ଼ର ଥିଲା, ତ ମୋ ଭାଇ ମୋର ଆଣିକି ଆସିଛନ୍ତି, ରାଜୁ ଭାଇ ଆମର ସାନ ଭାଇର ଥିଲା, ମୋର ନୁହଁ। ତ ଏବେ ରିସିଭ୍ କରିବା, ବାକି ଦେଖିବା ଅନବକ୍ସ କରିବା କ'ଣଟା ଅର୍ଡ଼ର କରିଛି, ସିଏ ସେ ତ କହୁଛି, କହିବିନି, ପଚାରି କହିବି, ଦେଖାଯାଉ କ'ଣ ଅର୍ଡ଼ର କରିଛି। ଆଇଫୋନ 14 Pro Max 16। ଆଉ ଭାଇ ସବୁ ଠିକ୍ଠାକ୍ ଚାଲିଛି ଟି ରାଜୁ ଭାଇ? ଆଉ ଚ୍ୟାନେଲ୍ଟା ଫାଇନାଲି ଖୋଲିଦେଲି, ଆଉ କ'ଣ କୁହ ଚ୍ୟାନେଲ୍ ବିଷୟରେ? ଆମ ଭାଇକି ଭଲ ଭଲ ହେଲା, ଯେଉଁ ଲାଇକ୍ କମେଣ୍ଟ ଦିଅ ହେଲା। ଭାଇ ଏବେ ଆମର ଅନବକ୍ସିଂ କରୁଛନ୍ତି, ଭାଇ ଆମର ଲେନ୍ସର ସାଣ୍ଡେଲ ହେଲେ ଅର୍ଡ଼ର କରିଛନ୍ତି। ତ ଆଜି ତ ଆଉ 4 ବେଳେ କିଛି ବ୍ଲଗ୍ ବନେଇ ହେଲାନି, କାହିଁକିନା ଟିକେ ଘରର କାମ ରହିଲା, ତ ସେପଟେ ସବୁ କାମ ଜମି କରିବାକୁ ପଡ଼ିଲା। ତ ଏବେ ଫାଇନାଲି ଟାଇମ୍ ଆସିଗଲାଣି 11, ତ ଏବେ ଯିବା ଡିନର କରିବା, ତାପରେ ବାକି ବି ଯାହା କିଛି ହେବ କାଲି, ତ କାଲି ବି ଗୋଟେ ଦିନ ଘରେ ରହୁଛି, ମେ ବି ଦେଖାଯାଉ କ'ଣ ହେଉଛି। ତ ଏବେ ଯିବା ଚାଲ ଡିନର କରିବା। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିଦେବେ, ଆଉ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ। ଆଉ ହଁ, ଚ୍ୟାନେଲ୍କୁ ଟିକେ ସେୟାର୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ବି ଦିଅନ୍ତୁ। ଭିଡ଼ିଓ ମୁଁ ଦେଖୁଛି ବହୁତ ସବସ୍କ୍ରାଇବର୍ ଟିକିଏ ଅଛନ୍ତି, ହେଲେ ଭିଡ଼ିଓ ଏତେ ଭ୍ୟୁ ଯାଉନି,
ରାତ୍ରି ବି ଦେଖାଯାଉ, ଯାହା ହଉ ଡେଲି ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ଆଣୁଛି, ମୋ ଲାଇଫ୍ ଷ୍ଟାଇଲ୍ କେମିତି କ'ଣ ବଞ୍ଚୁଛି ସେଇଟା ଦେଖନ୍ତୁ। ଠିକ୍ ଅଛି, ଏବେ ଯିବା, ଭିଡ଼ିଓ ଏଣ୍ଡ କରିବା, ଆଉ ପୁଣି ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ର ସହିତ। ବାଏ।